ଯାହାର ନାହିଁ ଅନ୍ୟ ଗତି ସେ ହିଁ କରିବ ରାଜନୀତି, ଏମିତି ଅଯୁକ୍ତିକର କଥା କହି ଉଚ୍ଚଶିକ୍ଷିତା ଯୁବାଙ୍କୁ ଦୂର କରିଦିଆଯାଉଥିଲା ରାଜନୀତିଠୁ। ହେଲେ ସମୟ ବଦଳିଛି, ଏବେ ନୂଆ ଟ୍ରେଣ୍ଡରେ ସେ ଡାକ୍ତର ହୁଅନ୍ତୁ କି ମଡେଲର, ସମସ୍ତଙ୍କର ଏବେ ରାଜନୀତି ପ୍ରତି ବଢ଼ିଛି ଶ୍ରଦ୍ଧା, ଏବଂ ସେ ବୁଝିପାରୁଛନ୍ତି କି ରାଜନୀତିଟା କ'ଣ। କାରଣ ଯଦି ଅପାଠୁ ଅଶିକ୍ଷିତ ହାତରେ ଦେଶର ଭବିଷ୍ୟତ ଚାଲିଗଲା, ଗାଁର ଭବିଷ୍ୟତ ଚାଲିଗଲା କି ରାଜ୍ୟର ଭବିଷ୍ୟତ ଚାଲିଗଲା, ଯାହାର ଦଶା ଆଜି ଭୋଗୁଛନ୍ତି ଜନତା, ସେଥିପାଇଁ ଏବେ ଉଚ୍ଚଶିକ୍ଷିତ ଯୁବା ପହଞ୍ଚିଲେଣି ରାଜନୀତି ମଇଦାନରେ। ଏବେ ଆମେ ଆସି ପହଞ୍ଚିଛୁ ଜମେରା ପଞ୍ଚାୟତରେ, ଯେଉଁଠି ଜଣେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବିଟେକ୍ ଇଞ୍ଜିନିୟର ଜଣେ ଯୁବା ନିର୍ବାଚନରେ ଠିଆ ହୋଇଛନ୍ତି। ତାଙ୍କୁ ସିଧାସଳଖ ପଚାରିବା, ଆଜ୍ଞା ଆପଣ ହେଲେ ଉଚ୍ଚ ଶିକ୍ଷିତ ଯୁବା, ମୋଟାଙ୍କର ଦରମା ପାଉଥିଲେ, ପ୍ୟାକେଜ୍ ବି ଭଲ, ତଥାପି ତାକୁ ଛାଡ଼ିବୁନି ରାଜନୀତିରେ? ନାଁଟା ଦଶ ବର୍ଷ ହଉ, ବିଟେକ୍ ମେକାନିକାଲ ଇଞ୍ଜିନିୟର। ସାର୍ ଆମ ଗାଁରେ ଯେତେ ପ୍ରୋବ୍ଲେମ୍ ଅଛି, ଷ୍ଟାର୍ଟିଂରୁ ଆମେ ଛୁଆବେଳେ ଦେଖି ଦେଇକି ଆସୁଛୁ। ଫାଷ୍ଟ ପ୍ରୋବ୍ଲେମ୍ ତ ପାଣି, ରାସ୍ତାଘାଟ, ଆଉ ତାପରେ ରାସ୍ତାଘାଟ ନାହିଁ କି ଯେଉଁମାନେ କରୁଛନ୍ତି ସେମାନେ କିଛି କାମ କରୁନାହାନ୍ତି। ଏ ଆମ ଏଇଟା କ୍ଲବ ଘର ଅଛି, ତଳପଟେ ଗୋଟେ ଆମର ମଣ୍ଡପ ଅଛି, ବାର ବର୍ଷ ହେଲାଣି ସେଟା ଏମିତି ପଡ଼ିଛି, କିଛି ତାର ହେଉନି, ବହୁତ ପ୍ରୋବ୍ଲେମ୍ ଗାଁରେ ଅଛି। ଆପଣଙ୍କ ଗାଁ ପାଖକୁ ଲାଗି ଦୁଇଟା କାରଖାନା MSP ଆଉ ଆକ୍ସନ ଇସ୍ପାତ, ତଥାପି ଗାଁର ଉନ୍ନତି ହୋଇପାରୁନି। ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି କି ନା ଗାଁର ଉନ୍ନତି ପାଇଁ ଆମେ ଚାକିରି ଛାଡ଼ିକରି ଗାଁ ଉନ୍ନତି କରିବା ପାଇଁ ଆସିବୁ? ଆଜ୍ଞା ଏତେ ବର୍ଷ ଧରି ଏଠି ଅନେକ ରାଜନେତା ଆସିଲେଣି, ପ୍ରତିବର୍ଷ ଇଲେକ୍ସନ୍ ହେଉଛି, ବହୁତ କିଛି ପ୍ରତିଶ୍ରୁତି ଦିଆ ହେଉଛି, ତାହେଲେ କାହିଁକି ଉନ୍ନତିଟା ହୋଇପାରୁନି ବୋଲି ଆପଣମାନେ ଭାବୁଛନ୍ତି? ଆଜ୍ଞା ଏଠି କିଏ ଦେଖ୍ବାର ଲୋକ ନାହିଁ ବୁଝିଲେ। ମେନ୍ ତ ସମସ୍ୟା ହେଉଛି ପାଣି, ପିଇବା ପାଣି, ତାର ବାଦ ଆଲୁଅ, ଡାକ୍ତରଖାନା ବି ନାହିଁ। ବସୁଧା ଯୋଜନାରେ ତ ପାଣି ଘର ଘରକୁ ଦିଆ ହେଉଛି, ମୋତେ କିଛି ନାହିଁ ପାଇ ନାହାନ୍ତି, ଦେଖ ସାମନା ଟିକେ କିଛି ପାଇନି, ପିଇବା ପାଣି ନାହିଁ, ରାସ୍ତାଘାଟ ପୁରା ଟୋଟାଲି ଖରାପ। ଆପଣ ତ ଆସିକରି ରାସ୍ତାରେ ଦେଖିଥିବେ, ଗାଁକୁ ରାସ୍ତା ମାଆକୁ ସମ୍ମାନ ଯେଉଁ କଥା କହିଲେ ଜିରୋ ହୋଇଯାଇଛି, ଟୋଟାଲି ତ ରାସ୍ତାଘାଟ ପୁରା ଖରାପ ଅଛି ଆଜ୍ଞା। ଦେଖିଲେ ତ ଯାହା ଜମେରା ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଗାଁକୁ ରାସ୍ତା ନାହିଁ କି ପାଣି ସୁବିଧା ନାହିଁ, ତାହେଲେ ଆପଣମାନେ ଆଜ୍ଞା ଗାଁ ଲୋକ ଗ୍ରାମବାସୀ ଏଠି ଯେଉଁ ସରକାର କହୁଛନ୍ତି ବସୁଧା ଯୋଜନାରେ ଆମେ ଘର ଘରକୁ ପାଣି ଦେବୁ, ଆମେ ଦେଖିଛୁ ଷ୍ଟାଣ୍ଡ ପଏଣ୍ଟ ବି ଠିଆ ହେଇଛି, ସେଟା ଗୋଟେ ପାଣି ବୋତଲ ବି ଲାଗିଛି, ତାପରେ ରାସ୍ତା ଦେଖୁଛି ଖୋଳା ହେଇଯାଇଛି, ତାହେଲେ ସମସ୍ୟାଟା କେଉଁଠି? ସରକାର ତ ସବୁ ଦେଇଛନ୍ତି, ସରକାର ସବୁ ମିଛ ପ୍ରତିଶ୍ରୁତି ଦେଇକରି ସବୁ ଏଇଟା ଗଡ଼ବଡ଼ କରୁଛେ। କିଛି ଜମେରା ଗାଁରେ 25 ବର୍ଷ ହେଲା ପାଣି ନାହିଁ, ରାସ୍ତାଘାଟ ଆପଣ ଦେଖୁଛନ୍, ଆଉ ଗୋଟେ ମଣ୍ଡପ ଦେଖିଦେବେ 25 ବର୍ଷ ହେଲା ସେଇଟା ଅଧୁରା ହେଇକିରି ରହିଛି। ହଁ ଏ କ୍ଲବ ଘର ଦେଖ, ତାର ବାତରେ ଏନ୍ତା ଜାଗା, ଏଇ ଜାଗାରୁ ଲୋକ ମାନେ ଗାଢ଼ା ଦିଶୁଛି ଦେଖୁଛନ୍, ସେ ଗାଢ଼ାରୁ ସେମାନେ ପାଣି ଆଣୁଛନ୍ତି ବୁଝିଲେ, ଏମିତି ସମସ୍ୟା ଏଇଠି ଅଛି 25 ବର୍ଷ ହେଲା। ସଦର ମହକୁମା ଠାରୁ କେତେ ଦୂର କି, କିଛି ଦୁର୍ଗମ ଅଞ୍ଚଳ କି ଆପଣଙ୍କ? ନାଇଁ ନାଇଁ ଦୁର୍ଗମ ଅଞ୍ଚଳ ନୁହେଁ, ପୁରା ସବୁ ଭଲ ଅଞ୍ଚଳ, ଏଇଟା ଦୁର୍ଗମ କିଛି ନାହିଁ, ଏଇଟା ନକ୍ସଲ ଏରିଆ ନୁହେଁ, କିଛି ନାହିଁ। ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂର ହେଉଛି ଆମର ଏଇ ଜମେରା ଗ୍ରାମ ପଞ୍ଚାୟତ, ହେଲେ ଏଠି ନାହିଁ ପାଣିର ସୁବିଧା, ନା ଅଛି ସଡ଼କ, ନା କିଛି। ଆଉ ଜଣେ ଗାଁର ମହିଳାଙ୍କୁ ପଚାରିବା, ମ୍ୟାଡ଼ାମ ଆପଣଙ୍କ ଗାଁଟି ତ କାରଖାନା ପାଖରେ, ସଦର ମହକୁମାର ପାଖରେ ବି ଅଛି, ତଥାପି ଏତେ ଅଭିଯୋଗ କାହିଁକି ଆମ ଗାଁକୁ ସୁବିଧା ନାହିଁ? ଆପଣଙ୍କ ଗାଁର ଅସୁବିଧା କ'ଣ ଅଛି? ଯୋଜନା ଗୁଡ଼ାକ କୁଆଡ଼େ ଯାଉଛି ଆପଣଙ୍କ ଗାଁର? ଆମ ଗାଁରେ ଯୋଜନା ଗୁଡ଼ାକ ବହୁତ, ସରକାରଙ୍କ ଯୋଜନା ବହୁତ, କିନ୍ତୁ ଏଠି ଯେଉଁ ଯୋଜନା ଲାଭବାନ ହେବା କଥା କେହି ବି ହେଇପାରୁନି, ଅଧା ଅଧୁରା ସବୁ ଆସିକିରି ଅଧାରେ କୁଆଡ଼େ ଦେଇ ସେ ପଇସା ଯାଉଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ମାନେ ଯେଉଁ ଯୋଜନା ଗୁଡ଼ାକ ସେ ପାଣି ପାଇବଛି କିନ୍ତୁ ପାଣି ନାହିଁ, ଆମ ଏଠାରେ ପାଣିର ଅସୁବିଧା ବହୁତ। ମାନେ ଆମେ ମାଆ ମାନେ ତ ପାଣି ଆଣିବାକୁ ଯାଉଛୁ, 1 କିଲୋମିଟର 1.5 କିଲୋମିଟର ଆମେ ପାଣି ଆଣିକି ଯାଉଛୁ, କିନ୍ତୁ ଆମର ସ୍ୱାମୀମାନେ ବି ସାଇକେଲରେ ସବୁଦିନ, ତାଙ୍କର ଗୋଟେ ନୀତିଦିନିଆ କର୍ମ ସେଇଟା, ସକାଳୁ ଉଠିକିରି 4 ଡବା ଧରିବେ ସାଇକେଲରେ ପାଣି ନେଇଯିବି। ନାଇଁ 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 ଆମ ଗାଁକୁ ବସୁଧା ଯୋଜନା ଯେଉଁ ପାଣି ଆଇଛି, ପାଣି ପାଇପ୍ କେଉଁଠି ଫାଟିଗଲା, କେଉଁଠି ଟ୍ରାନ୍ସଫର୍ମର ଚୋରି ହେଇଗଲା, ସେଟା ଆଉ କେହି ତଦାରଖ କରୁନାହାନ୍ତି, କେହି ଦେଖୁନାହାନ୍ତି। ଆମ ସମସ୍ତେ ମାଆ ମାନେ ଆମ ନିଜ ନିଜ ପାଖରେ ଗୋଟେ ଗାଢ଼ାଟେ କରିଦେଉଛୁ, ସେଥିରେ ପାଣି ଯେଉଁ ଆସୁଛି ଯେଉଁଟାକି ବ୍ୟବହାର ଯୋଗ୍ୟ ନୁହେଁ, ଫେର୍ ବି ଆମେ ସେଟା ବ୍ୟବହାର କରୁଛୁ, ବାସନ ଧୋଇବା ପାଇଁ ହେଲା ଆମ ସବୁ।
सरपंच को भी बहुत थर जना सरला सरपंच से दिगरे ध्यान दौना आम कि भाव ठीक भाव में पानी पाई से बिलकुल बिलकुल ध्यान दौना जेहतु झारसुगुड़ा जिलार आम एत पाखे अच्छा आमर मानने एत पाखे थी भी सब योजना सरकार दौरान फिर भी आम से पाइबार मानने हिताधिकारी बिलकुल पा ना एत दिन राजनीति चलला सब सरपंच आसिले गोटे पर गोटे सरपंच आसुंच जाऊँगी यही गाँव में मुझ दस वर्ष है पापी बहुत असुविधा एवं तो टिके भी टिके आम गाधेपी सुविधा अच्छी किंतु तपर खरा मस आसे टोटाली पानी सेना आम नदी को तीन किलोमीटर गाधेवा जाऊ शुणिले तो सरकार बस्तानी बड़ है पाठ कम ये अच्छी नदी तथा पानी वंचित ए ग्रामवासी घर पाखरे जो पा आसी से गोटे छुआ करज घर चला छा सका बेला पुरुष मैंने सैकेल डेक्ची कड़े बांधिक जाकि लज्जार कथा गोटे सरकार पाई। अच्छा भाई आपण मैंने तो जुवा तो गाँव में तो आम देख लु पा और रास्ता समस्या तो आप जुवा कौन समस्या अच्छे कारण कारखाना तो थी भल जब भी मिल थी देखना गोटे टाइम थी से टाइम मिल भी थी कि मिल बंद होगापर आम आखिर कारखाना मान हूँ बहुत सारा बाहर लोक मैंने रखुसी है बाहर तो लोग रखुसी आम जेहतु पाखेपाखे अच्छे आम गाँव किसी भल कर कथा से किसी कुछ कर पार्नि आज जिनका कहले आम सरपंच प्रार्थी कहले आम रोड मेम्बर कहले जिनका प्रोब्लेम आगे मेन प्रोब्लेम तो आम रोचे गाँव रॉइंटा लेकिन जो योजना मान आऊे किसी योजना आऊे हूँ बट अधा अधूरा होकर रही जाऊँ कि योजना पूरा पूरी होपर से किसी प्रोब्लेम होने मैंने अभियोग हूँ कि योजनाटा फलक भितर रही जा लोकों काम आसनी अन्न युवा पचारे आपण मैंने कौन प्लानिंग करथर जो इलेक्शन आपड़ क्या बाछबे आप सरपंच कौन क्वाटी होवार आप जो युवा कहूँ आप सरपंच पाखे कौन क्वाटी होवार सरपंच पाखे भल क्वाटी थी जेनता कि यूथ मान को देखु कथा भलसे आम ग्राउंड जमेरा ग्राम पंचायत रु आम जहाँ देखुचे स्थिति ये आज पर्यंत भी पीवा पानी टू लोक वंचित रास्ता सड़क ना आउ जहाँ समस्या से आए कौन सी प्रकार का सुविधा ना गाँव देखा जाऊ ये जो आशा स्वप्न रखिंट गाँववासी पूरा कर सरपंच प्रति थर पर वर्ष एथर पड़ी से मिछ प्रतिश्रुति जमेरा ग्राम पंचायत रू कैमेरा पर्सन बापी दल प्रकाश राणा अर्गस न्यूज।